ଯେକୌଣସି ପରୀକ୍ଷା କୁହନ୍ତୁ ନା କାହିଁକି, ଲାଷ୍ଟ 2 ମାସ ଏବଂ 3 ମାସ ସବୁଠୁ ଇମ୍ପୋର୍ଟାଣ୍ଟ ସମୟ ହୋଇଥାଏ। ଯେକୌଣସି ଏକ୍ଜାମରେ ଟପ୍ କରିବା ପାଇଁ ହୁଏ ନା କାହିଁକି, ଯେକୌଣସି ପିଲା ପ୍ରିପାରେସନ୍ କରୁ ନା କାହିଁକି, ଯଦି ଏକ୍ଜାମର 2 କିମ୍ବା 3 ମାସ ପୂର୍ବରୁ ସେ ଭଲ ଭାବରେ ପାଠ ପଢ଼େ ଏବଂ ପରୀକ୍ଷାର ଆସିଲା ଭଳିଆ କ୍ୱେଶ୍ଚିନ୍କୁ ପ୍ରିପାରେସନ୍ କରେ, ତେବେ ସେ ନିଶ୍ଚିନ୍ତ ଭାବରେ ତା'ର ଏକ୍ଜାମରେ ବହୁତ ଭଲ କରିପାରିବ। ଦେଖ, ଆମେ ଆପଣଙ୍କ ପାଇଁ ନେଇ ଆସିଛୁ କ'ଣ ନା, କ୍ରାଶ କୋର୍ସ ନେଇ ଆସିଛୁ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କ ପାଇଁ। ଦେଖ, ଏକ୍ଜାମରେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ଯଦି ଆମେ ଠିକ୍ ସେମିତି କ୍ୱେଶ୍ଚନ୍ ସମସ୍ତଙ୍କୁ ପ୍ରିପାରେସନ୍ କରାଇଦେଉ ନା କି ଏକ୍ଜାମରେ ଆସିଲା ଭଳିଆ କ୍ୱେଶ୍ଚନ୍, କିନ୍ତୁ ଆମେ ଯେଉଁ କ୍ୱେଶ୍ଚନ୍ ଆଲୋଚନା କରିବୁ ତାହା ନିଶ୍ଚିନ୍ତ ଭାବରେ ଏକ୍ଜାମରେ ଆସିବ, ତାହା ମଧ୍ୟ ଆମେ ଗ୍ୟାରେଣ୍ଟି ଦେଇ କହିପାରିବୁ। ସେଥିପାଇଁ ଆମେ ଆପଣଙ୍କ ପାଇଁ ଲଞ୍ଚ କରିଛୁ କ୍ରାଶ କୋର୍ସ, ଯେଉଁଟାକି ଆପଣଙ୍କର ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଆର୍ଟ୍ସ ପାଇଁ। ଦେଖନ୍ତୁ, ଏଇ କୋର୍ସଟା ଆପଣଙ୍କର 2ରୁ 3 ମାସର ମନ୍ଥର ଆପଣଙ୍କର ଏଇ କୋର୍ସଟା ରହିବ ଏବଂ ଏଥିରେ ଆମେ କ'ଣ ଆଲୋଚନା କରିବୁ ନା, ସମସ୍ତ ଇମ୍ପୋର୍ଟାଣ୍ଟ ଏବଂ ଏହା ସହିତ ସିଲେକ୍ଟେଡ୍ ଇମ୍ପୋର୍ଟାଣ୍ଟ ଏଣ୍ଡ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଆମେ ଆଲୋଚନା କରିବୁ, ଯାହାକି ପରୀକ୍ଷାରେ ନା କି ଆସିବ ନିଶ୍ଚିନ୍ତ ଭାବରେ ଆସିଲା ଭଳିଆ କ୍ୱେଶ୍ଚନ୍ ଆମେ ନେବୁ ଏବଂ ତାହା ପିଲାମାନଙ୍କୁ ମଧ୍ୟ ପ୍ରାକ୍ଟିସ୍ କରାଇବୁ। ଦେଖ, ଆମର କ'ଣ କ'ଣ ସବୁ ଟପିକ୍ ରହିବ ଆପଣଙ୍କୁ ପଢ଼ିବା ପାଇଁ, ଯଦି ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଅଛନ୍ତି ଏବଂ 2021 ମାନେ 2021ରେ ପ୍ଲସ୍ ଟୁ କାଉନସିଲ୍ ଏକ୍ଜାମିନେସନ୍ ଦେବେ, ସେଥିପାଇଁ ଆମର ଚ୍ୟାନେଲ୍ ତରଫରୁ ଆମେ ଲଞ୍ଚ କରିଛୁ କ୍ରାଶ କୋର୍ସ, ଯେଉଁଥିରେ କି ଆପଣମାନେ ପ୍ଲସ୍ ଟୁ ସେକେଣ୍ଡ ଇୟର୍ ଆର୍ଟ୍ସ ପାଇଁ ପ୍ରିପାରେସନ୍ କରିପାରିବେ। ଦେଖନ୍ତୁ, ଆମର କ'ଣ କ'ଣ ଟପିକ୍ ରହିଛି ନା, ପ୍ରଥମେ ରହିଛି ଆମର ହିଷ୍ଟ୍ରି, ରହିଛି ଆମର ହିଷ୍ଟ୍ରି, ପରେ ସେକେଣ୍ଡରେ ରହିଛି ଆମର ପଲ୍ ସାଇନ୍ସ ରହିଛି, ଥାର୍ଡ଼ରେ ରହିଛି ଆମର ଏଜୁକେସନ୍ ଏବଂ ଫୋର୍ଥରେ ରହିଛି ଆମର ଲଜିକ୍। ଦେଖନ୍ତୁ, ଆମ ପାଖରେ ଏଇ 4ଟି ମାନେ ଏଭେଲେବୁଲ୍ ଅଛି କୋର୍ସ। ଯଦି ଆପଣ ହିଷ୍ଟ୍ରି କୁହ, ପଲ୍ ସାଇନ୍ସ କୁହ, ଏଜୁକେସନ୍ କୁହ, ଲଜିକ୍ କୁହ, ଯଦି ଅଛି ତେବେ ଆମର କ୍ରାଶ କୋର୍ସ ଆଡ଼ମିସନ୍ ପାଇଁ ଏଥିରେ ଆପଣ କଣ୍ଟାକ୍ଟ କରନ୍ତୁ। ଦେଖନ୍ତୁ, ମୁଖ୍ୟତଃ ମୁଁ କହି ରଖୁଛି, ମନେକର ଇତିହାସରେ ନିଶ୍ଚିନ୍ତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯାହା ରହିଛି, ଆମର ପ୍ରଥମ ଯେଉଁ ରହିଛି ଅଧ୍ୟାୟ ଇତିହାସର ଯେଉଁ ଉପାଦାନ, ଭାରତୀୟ ଇତିହାସର ଉପାଦାନ ଏବଂ ଏହାର ପ୍ରାସଙ୍ଗିକତା ବହୁ ସମୟରେ ଆସିଥାଏ, ଏବଂ ଠିକ୍ ସେହିପରି ଆମର ଯେଉଁ ଋଗ୍ ବୈଦିକ ସମୟରେ ବିଭିନ୍ନ କ୍ୱେଶ୍ଚନ୍ ବହୁତ ସମୟରେ ଆସିଥାଏ, ସେଥିପାଇଁ ଆମେ ସିଲେକ୍ଟ କ୍ୱେଶ୍ଚନ୍, ଠିକ୍ ସେହିପରି ପଲିଟିକାଲ ସାଇନ୍ସରେ ଆମର ଯେମିତି ଡେମୋକ୍ରାସି ବା ଗଣତନ୍ତ୍ରର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଏଜୁକେସନ୍ରେ ଠିକ୍ ସେହିପରି ଏଜୁକେସନ୍ ସାର୍ବଜନୀନ ଶିକ୍ଷାର ବାଧକ ଏବଂ ଏହାର ଉପକାର, ଏବଂ ଏହା ସହିତ ଲଜିକ୍ରେ ସେପରି ଆମର ବିଭିନ୍ନ ତର୍କ ରହିଛି, ବିଭିନ୍ନ ସୂତ୍ର ରହିଛି, ମିଲ୍ଙ୍କର ତଥ୍ୟ ରହିଛି, ସେମିତି ଅନେକ ଜିନିଷ ରହିଛି ଲଜିକ୍ରେ, ଯେଉଁଗୁଡ଼ିକ କି ପରୀକ୍ଷାରେ ଆସିବ, ନିଶ୍ଚିନ୍ତ ଭାବରେ ଆସିବ। ଆମେ କ'ଣ ନା, 1 ମାର୍କିଆ କ୍ୱେଶ୍ଚନ୍, 2 ମାର୍କିଆ କ୍ୱେଶ୍ଚନ୍, 3 ମାର୍କିଆ କ୍ୱେଶ୍ଚନ୍ ଏବଂ 7.5 ମାର୍କିଆ କ୍ୱେଶ୍ଚନ୍, ସମସ୍ତ କ୍ୱେଶ୍ଚନ୍କୁ ଆମେ ଆଲୋଚନା କରିବୁ ଏବଂ ଏକ୍ଜାମ୍ରେ ଆସିଲା ଭଳିଆ ପୁରା ଟୋଟାଲ୍ କୋର୍ସ କମ୍ପ୍ଲିଟ୍ କରିବୁ ଏକ୍ଜାମ୍ ପର୍ଯ୍ୟନ୍ତ। ଦେଖନ୍ତୁ, କୋର୍ସ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ, କିନ୍ତୁ ମୁଁ କହି ରଖୁଛି ଏଥିରେ କେବଳ ସିଲେକ୍ଟ କ୍ୱେଶ୍ଚନ୍ ଆଲୋଚନା କରାଯିବ ନା କି ସମସ୍ତ ବିଷୟ ପଢ଼ାଯିବ, କିନ୍ତୁ ପରୀକ୍ଷାରେ ଆସିଲା ଭଳିଆ ଜିନିଷକୁ ଆମେ ଆଲୋଚନା କରିବୁ। ଦେଖନ୍ତୁ, ଏଥିରେ ଆଡ଼ମିସନ୍ କରିବା ପାଇଁ କିପରି କଣ୍ଟାକ୍ଟ କରିବେ, ଦେଖନ୍ତୁ 9983820953 7 କିମ୍ବା 8637251993, ଆପଣ ଏଇ 2ଟା ନମ୍ବରକୁ ଆପଣ ଫୋନ୍ କରିପାରିବେ, ଆଡ଼ମିସନ୍ ସମ୍ବନ୍ଧରେ ସମସ୍ତ ତଥ୍ୟ ପାଇପାରିବେ। ଦେଖନ୍ତୁ, ମୁଁ କହି ରଖୁଛି, ଯଦି ନର୍ମାଲି ଗୋଟେ ସାର୍ଟ କିଣିବା ପାଇଁ ଯିବ ନା, ତେବେ 600ରୁ 800 ଟଙ୍କା ପଡ଼ିବ, 600ରୁ 800 ଟଙ୍କା ପ୍ଲସ୍ ପଡ଼ିବ ନର୍ମାଲି ଯଦି କହିବା। କିନ୍ତୁ ଆମର ଏ କୋର୍ସ, ଯଦି ପ୍ରତ୍ୟେକ କୋର୍ସ ପାଇଁ ରଖାଯାଇଛି ଆଡ଼ମିସନ୍ ବି 401, ଯଦି ହିଷ୍ଟ୍ରି ଦେବେ 401 ପେ କରିବେ, ଯଦି ପଲିଟିକାଲ ସାଇନ୍ସ ନେବେ ତେବେ 401 ପେ କରିବେ, ଯେକୌଣସି ସବଜେକ୍ଟରେ ଆଡ଼ମିସନ୍ ନେବେ ତେବେ 401 ପେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସେହିପରି ଆପଣଙ୍କର ଯେଉଁ ସବଜେକ୍ଟ ଅଛି ସେତକୁ ଆପଣ ଆଡ଼ମିସନ୍ କରିପାରିବେ। ଦେଖ, ଆମେ ତ କ୍ଲାସ୍ କରିବା ସିଲେକ୍ଟେଡ଼ କ୍ୱେଶ୍ଚନ୍କୁ ନେଇ, ତା ସହିତ ମଧ୍ୟ ଆପଣଙ୍କୁ PDF ନୋଟ୍ସ ମଧ୍ୟ ଆମେ ଯୋଗାଇଦେବୁ। ଦେଖନ୍ତୁ, ସେଥିପାଇଁ ଆପଣ ଆମର ବୋର୍ଡ଼ଲାଇନ୍ ନମ୍ବରରେ ଯୋଗାଯୋଗ କରନ୍ତୁ, ଏବଂ ମୁଁ ଆପଣଙ୍କୁ 100% କହୁଛି, ଯଦି ଆପଣମାନେ ଆମ ସହିତ ଯୋଡ଼ି ହେବେ ତେବେ 70ରୁ 90% ମଧ୍ୟରେ ଆପଣ ମାର୍କ ରଖିବା ପାଇଁ ଯୋଗ୍ୟ ହେବେ। ଦେଖନ୍ତୁ, ମୁଁ କହି ରଖୁଛି, ଆମର ଯେଉଁ ଶିକ୍ଷା ମନ୍ତ୍ର ଚ୍ୟାନେଲ୍ ରହିଛି, ଯଦି ସେଥିରେ କ୍ଲାସ୍ ଦେଖିବେ ନା, ଆପଣଙ୍କର ଡାଉଟ୍ କ୍ଲିୟର୍ ହୋଇଯିବେ। ଶିକ୍ଷା ମନ୍ତ୍ରରେ ଆମେ ବିଭିନ୍ନ କ୍ଲାସ୍ ପ୍ରୋଭାଇଡ଼୍ କରୁଛୁ, ଶିକ୍ଷା ମନ୍ତ୍ରରେ ଶିକ୍ଷା ମନ୍ତ୍ର, ଦେଖନ୍ତୁ ମୁଁ ଯାହା ଲେଖିଦେଉଛି,
ସେଇଟା ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ସମସ୍ତ କ୍ଲାସ୍ ଦେଖିପାରିବେ। ଏବଂ ମୁଁ ଆପଣଙ୍କୁ ମାନେ ଭରସା ଦେଉଛି ଏବଂ ଏହା ସହିତ ୱାଦା ମଧ୍ୟ କରୁଛି, ଯଦି ଆପଣମାନେ ଆମର କୋର୍ସକୁ ବାଏ କରୁଛନ୍ତି, ଆମର ଚ୍ୟାନେଲ ସହିତ କନେକ୍ଟ ହୋଇ ରହୁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବରେ ପ୍ଲସ୍ ଟୁରେ ବହୁତ ସୁନ୍ଦର ମାର୍କ ରଖିପାରିବେ। ଏବଂ ଇଏ ସମସ୍ତ କ୍ଲାସ୍ ଥରେ ଦେଖିନିଅନ୍ତୁ ଯଦି ବି ଅବିଶ୍ୱାସୀ ହେଉଛି, ଏବଂ ଆମର ବୋର୍ଡ଼ଲାଇନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ନିଶ୍ଚିନ୍ତ ଭାବରେ ଏଇ ଯେଉଁ 3 ମାସ 2 ମାସ ସମୟ ରହିଛି ଏକ୍ଜାମ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ସମୟ, ଏହି ସମୟରେ ପ୍ରିପାରେସନ୍ କର, ଦ୍ୟାଟ୍ ଇଜ୍ ବେଷ୍ଟ ଇମ୍ପୋର୍ଟାଣ୍ଟ ଫର୍ ଏଭ୍ରି ଏକ୍ଜାମ୍। ନିଶ୍ଚିନ୍ତ ଭାବରେ ଆମେ କ୍ଲାସ୍ରେ ଦେଖାହେବା ଯେତେବେଳେ କୋର୍ସ କିଣିନେବେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।